Thank you.
Take, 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 take
Right,
ମୁଣ୍ଡ ଇଏ କର ଯେତେ ଠିଅ ଯେତେ ଯେ ନେସୁ ଟିକେ ଷ୍ଟ୍ରେଚ୍ କର ବଡ଼ିକି ଷ୍ଟ୍ରେଚ୍ କର ଏଇଟା କେ ପସା ଡାଉନ୍ କର ଏଇଟା ନାଇଁ ହେବାର କଥା ଘିଚ ଘିଚ ତମକି ଆରି ଆରି ଘିଚ ଘିଚ ତମକେ ଝୁକ ଯେତକି ଝୁକାବ ସେତକି ଇଏ ହେବା ଚିଆବ ଦିନେ ଦୁଇ ଦିନ ଚିଆବ ପୁରା ଯେତେ ଷ୍ଟେଜ୍ ଟୋଟେ କର ଚାଲ ଝୁକା ଜୋରସେ ଜୋରସେ ଜାର୍କ ଦିଅ ବଡ଼ିକେ ଜାର୍କ ଦିଅ ଜାର୍କ ଦେଲେ ତଲକେ ଯିବା ତମର ଦୁଇ ହେଟା ଏଇଟା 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 ଫର୍ମଟା ଖାଇନି କର ବୁଝିଲ ଏଇଟା କର ଏଇଟା କର କର ହାତ ଦୁଇଟା ପଚକେ ନେ ଏଇ ହାତ ଦୁଇଟା ପଚକେ ନେ ଆଉ ତମେ ଝୁକ ତଲକେ ମୁଣ୍ଡ ଉପରେ ହାତ ରହିବା ମୁଣ୍ଡ ଉପରେ ହାତ ରହିବା ହଁ ଚାଲ ଏନ୍ତା ଧର ଏନ୍ତା ଧର ଏନ୍ତା ନାଇଁ ଧର ଏନ୍ତା ଧର ଫାଷ୍ଟ ଟ୍ରାଏ କର ତମର ହେଡ୍ କେ ଇଏରେ ଲଗାବା ଲାଗି ତୁ ତୁ କାଁ କରତ ଏ ସେଟା କରତେ ତୋର ମୁଣ୍ଡ କେ ପଛଆଡ଼େ ପଛାବା ଲାଗି କୋସିସ କର ଧୀରେ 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 ଆରେ ପସା ପସୁଛେ ଧୀରେ ଧୀରେ ପସାବା ଲାଗି କୋସିସ ହଉ ତୁ ବି ଭିତରୁ ଭିତରକୁ ପସା ହଉଛି କୋସିସ କର ହଁ ଏଙ୍କଲ ଧର ଏଙ୍କଲ କେ ଧରବୁ ହଁ ଏଇଟା ପଛାଡ଼ିବ ଆଉ ଭିତରକେ ଯାକ କର ଭିତରକେ ପସା ଏଇଟା ଧୀରେ ଧୀରେ ତୋର ଇଏ ହେବ ପଚକେ ଆଉ ଭିତରକେ ନେବା ଲାଗି କୋସିସ କର ଭିତରକେ ପସେଇକିରି ହାତ କି ନେଇକି ତମ ଇଆଡ଼େ ରଖ ପଛ ଭିତରକେ ଭିତରକେ ପସେଇକିରି ହଁ ପସା ହାତ କି ନେଇକିରି ଏନୁ ହଁ ନାଇଁ ନାଇଁ ଭିତର ଆଡ଼ୁ ନା ଭିତର ଆଡ଼ୁ ନେଇକି ନାଇଁ ରେ ଭିତର ଆଡ଼ୁ ଇଆଡ଼ୁ ପଶିକି ହଁ କ୍ରସ୍ କର ଇଆଡ଼ୁ କହିକି ପଛରେ କ୍ରସ୍ କର ଭିତରକେ ମୋତେ ଇନ୍କେ ହାତ ଆସିବା ପୁରା ନାଇଁ ନାଇଁ ଏ ଭିତର ଆଡ଼ୁ ଭିତର ଆଡ଼ୁ ପଶିକି ଇନ ନବ ଇଏରେ ଧୀରେ ଧୀରେ ହଁ ଇଏ ପୁରା ଏକ୍ସେଲେଣ୍ଟ ଜାଲି ନା କେମିତି ହଁ ମୁଁ ବି ହେବା ଡର ନାଇଁ ମୁଁ ବି ତମେ କହିଲି
ତଟା ହଉଛେ ବେସ୍ ଖାଲି ତଟା ହେଟା ନି ହେଲା ହାତଟା ଖାଲି ଉପରକେ ରହିଯିବା।